हेलो फ्रेंड्स, हाय, मो ओडिया ब्लॉगर सस्मिता चैनल को वेलकम करुची। आपण माने केमती अछंदी? मु तो भलर अछि, आशा करुची आपण माने निश्चय भलर थिबे। आज मोर सब सकाळर काम सब शेष होइ गेलानी, मु एने गाधे के आसुची, ठाकुर पूजा करबी। ठाकुर पूजा सरी गले मु ब्रेकफास्ट करबी। ब्रेकफास्ट रे मु आज रखीची रोटी आउ भजा, रोटी भजा पिला माने सब टिफिन करिवे। टिफिन खाइ सला पोरे ଆପଣଙ୍କୁ ସାଙ୍ଗରେ କଥା ହେବି। ପୁଅ ସକାଳୁ ସକାଳୁ ପିଜୁଳି କାଟିକିରି ଲୁଣ ଲଙ୍କା ଗୁଣ୍ଡ ପକାଇକି ତାର ସେ ଖାଇସାରିଲାଣି। आज ब्रेकफास्ट रे रुटी भजा रखी, एबे अटा चकटिक थोई देछि, परिया काटिक थोई देछि। एबे चुली रे करई बसेली, तेल पकेकरी भजा करबी। फुटण पड़ला, फुटण पकेकरी हेतरे परिया पके देगी, लुण हळदी लंका गुंड सब पके देली। तापरे लीड देगी बसे दिली। ब्रेकफास्ट पाई के रुटी भजा सरी गला, मुझे ठाकुर पूजा करी आसुची। मु आज लंच रे रखी भात डालमा साग भेंडी भजा, से सब पर काटुची। देखु कौन कौन काटी, शाग काटी, डालमा पर काटी, शाग पर भेंडी, एटी डालमा पे डाली थोई, भात चावल थोई, शाग नड़िया कोर सब थोदे, सब रेडी करदे। एटी चूली रे भात पा बसई। एबे झीओ मोर सब लुगापटा सफा करके सुखाई दे, मुझे रोसे रे बिजी अच्छी, तेणुक से सब लुगापटा सुखासुखी करी आसुची।
ଆଜି ଲଞ୍ଚ ପାଇଁକା ଭାତ ଡାଲମା ଶାଗ ଭେଣ୍ଡି ଭଜା ସବୁ କରିସାରିଲେଣି। ଲୁଗାପଟା ଗୁଡ଼ା ସବୁ ପଡ଼ିଥିଲା ତାକୁ ଭାଙ୍ଗିକି ସବୁ ଚଉତିକି ଥୋଉଛି। ଲୁଗା ଭାଙ୍ଗି ସାରିଲା ପରେ ଆମେ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ଟିକିଏ ରେଷ୍ଟ ନେବି। ରେଷ୍ଟ ନେଇସାରିଲା ପରେ 4 ବାଜିଗଲେ ଆଜି ଟିକିଏ ମନ ହେଇଛି ପିଠା ଖାଇବାକୁ, ତେଣୁ ପିଠା ଟିକିଏ କରିବି। ସବୁ ନଡ଼ିଆ କୋରେଇକିରି ରଖିବି। ପିଠା କରିସାରିଲା ପରେ ମୋ ଝିଆରି ଆସିବ, ଆଜି କହିଛି ବ୍ଲଗ୍ କରିବାକୁ, କହିଲା ମଝିଆ ମାମା ମୁଁ ଆଜି ଆସିବି ବ୍ଲଗ୍ କରିବାକୁ, ସେ ଆସିବ। ଆଉ ରାତିରେ ପାଇଁକା ଡିନର ରଖିଛି ପିଠା ଡାଲମା। ଡାଲମାଟା ଦୁଇପୁରୁ ଅଧିକା କରି କରିଦେଇଛି, ସେ ରାତିରେ ଆମେ ପିଠା ଡାଲମା ଖାଇବୁ। ଏବେ 4:30 ହୋଇଗଲାଣି, ମୁଁ ପିଠା କରିବା ଷ୍ଟାର୍ଟ କରିସାରିଲିଣି। ଏବେ ନଡ଼ିଆ କୋରଉଛି। ଆଜି ସୁଜିରେ ନଡ଼ିଆ ପୁର ଦିଆ ମଣ୍ଡା ପିଠା ଆଉ ସୁଜି କାକରା କରିବି। ଆପଣଙ୍କୁ ଯଦି ରେସିପି ଦରକାର କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କ ପାଇଁକା ରେସିପି ଭିଡ଼ିଓ ନେଇକି ଆସିବି। Thank you.
ପିଠା କରିସାରିଲେଣି। ଆପଣ ଦେଖନ୍ତୁ ପିଠାଟା କେମିତି ହେଇଛି, ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଯିବ। ମୋ ଝିଆରୀ ଆସିଛି ମୋ ସହ ବ୍ଲଗ୍ କରିବା ପାଇଁ, ସେ ବ୍ଲଗ୍ଟା ମୋ ଚ୍ୟାନେଲରେ ଅପଲୋଡ଼ ହୋଇଯାଇଛି। ଭିଡ଼ିଓଟା ବହୁତ ବଢ଼ିଆ ହେଇଛି, ଆମେ ବହୁତ ମଜାମସ୍ତି କଲୁ। ଆପଣ ଯଦି ଭିଡ଼ିଓଟା ଦେଖିନାହାନ୍ତି, ମୋ ଚ୍ୟାନେଲରେ ଅପଲୋଡ଼ ହୋଇଯାଇଛି, ଆପଣ ଯାଇକି ଚେକ୍ କରନ୍ତୁ। ମୋ ଝିଆରୀ ଭାରି ଫୁଲେଇ ତା ଭିଡ଼ିଓଟା ଦେଖିଲେ ଆପଣଙ୍କ ମନ ଭାରି ଖୁସି ହେଇଯିବ। ଚାଲ ତମେ ଖାଇବ, ମୋର ଆଜି ଶନିବାର ଉପାସ, ମୁଁ ଖାଇପାରିବିନି, ତମେ ମାନେ ଯାଅ ଏନ୍ଜୟ କରିବ। ବର୍ତ୍ତମାନ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ଲେଖିକି ଜଣାଇବେ। ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଭିୟୁସ୍ ଆସୁଛି କିନ୍ତୁ ସବସ୍କ୍ରାଇବ୍ କେହି ଦେଉନାହାନ୍ତି, ଲାଇକ୍ ଦେଉନାହାନ୍ତି। ଆପଣ ଟିକିଏ ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ। ଆଉ ଆମ ମୋ ଝିଆରୀ ଆସିଛି ମୋ ସାଙ୍ଗରେ ଭିଡ଼ିଓ କରିବ ବୋଲି, ତାର ମୋର ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟରେ ଲେଖିକି ଜଣାଇବେ। ଜାଣିବେ କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ଦେଖୁଛନ୍ତି ବହୁତ କିନ୍ତୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି, ଆପଣ ସେଗୁଡ଼ା ସବୁ କରିବେ ହେଲା। ଆଉ ଏବେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି, ଏଇଠି ରଖୁଛି, ଜୟ ଜଗନ୍ନାଥ।